ଯେଉଁ ଗାଁଟିରେ ଜନ୍ମ ମୋର ଝାଟି ମାଟି ସେତ ନଡ଼ା ଛପର, ଯେଉଁ ଘରେ ମା ଶାଗ ଖରଡ଼େ ବେସର ବାଟେ ଜାଇରା ଗଡ଼େ, ସେଇ ଘରଟିରେ ଜନ୍ମ ମୋର, ସେଇ ଗାଁ ଆମ ଗାଁ ଆମ ମନ୍ଦିର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତ। ଆପଣଙ୍କ ଗାଁର କଳା ସଂସ୍କୃତି ପରମ୍ପରା ଓ ମନ୍ଦିର ମାଳିନୀର ଐତିହ୍ୟକୁ ନେଇ ଆମର ବିଶେଷ ପ୍ରସ୍ତୁତି ଆମ ଗାଁ ଆମ ମନ୍ଦିର। ଦର୍ଶକ ବନ୍ଧୁ, ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ କେବଳ ଆପଣଙ୍କର ଗୋଟିଏ ଫୋନ୍ କଲ୍ରେ। ତାହେଲେ ବିଳମ୍ବ କାହିଁକି, ଉଠାନ୍ତୁ ଆପଣଙ୍କର ମୋବାଇଲ୍ ଫୋନ୍ ଆଉ ଡାଏଲ୍ କରନ୍ତୁ 7766640131। ଆଉ ହଁ, ଏହି କାର୍ଯ୍ୟକ୍ରମଟି ଆପଣମାନେ ଦେଖିପାରିବେ କେବଳ ଦୂରଦୃଷ୍ଟି ଓଡ଼ିଆରେ ପ୍ରତ୍ୟେକ ବୁଧବାର ୟୁଟ୍ୟୁବ୍ ଓ ଫେସବୁକ୍ ମାଧ୍ୟମରେ। ଦେଖିବେ ତ ନିଶ୍ଚୟ, ସବସ୍କ୍ରାଇବ୍ କରିବେ, ସେୟାର୍ କରିବେ ଆଉ ଲାଇକ୍ କରିବାକୁ ଜମା ମଧ୍ୟ ଭୁଲିବେନି। ରହୁଛି, ନମସ୍କାର।